ହଁ ଆଜି କ'ଣ ଖାଉଛ? ଏଇଟା ହେଇଛି କ'ଣ? ଏଇଟା ସବୁ ପନିପରିବା ପଡ଼ିକି ଗୋଟେ ସନ୍ତୁଳା ରାଇ ଭଳିଆ ହେଇଛି। ରାଇ, ଖଡ଼ା ରାଇ ତରକାରୀ ଖାଉଛନ୍ତି, ଜାଣିପାରୁନାହାନ୍ତି କ'ଣ ହେଇଛି। ନିଜେ ମୋତେ ପରିବା କାଟିକି ଦେଇଛନ୍ତି। ଏଇଟା ଖଡ଼ା ରାଇ, କାକୁଡ଼ି, ପିଆଜ, ଶାଗ ଭଜା, ବାସି ରୁଟି। ବାସି ରୁଟି କାହିଁ ଖାଉଛ? ଏଇ ଡାଇବେଟିସ୍ ପାଇଁ ବା ଭଲ। ହଁ, ଡାଇବେଟିସ୍ ପାଇଁକା ଭଲ, ଗ୍ୟାସ୍ ହେବନି, ତ ସେଥିପାଇଁ ବାସି ରୁଟି ଖାଉଛ ନାଇଁ କି? ଆଉ ଟିକେ ଖଡ଼ାଟା ସିଝିଥିଲେ ଭଲ ହେଇଥାନ୍ତା। ହଉ, ଏଇ ଆମର ଛୋଟ ସଂସାର ଏମିତି ଚାଲିଛି। ତା ଭିତରେ ରାଗ ରୁଷା ଅଭିମାନ ଭିତରେ ମୋ ଉପରେ ରାଗି ରାଗି ଖାଇ ଦେଇକି ହସିକିରି ଲାଷ୍ଟକୁ ଯାଉଛନ୍ତି। ଟିକେ ହସିଦିଅ ହସିଦିଅ। ଭଲ ହେଇଛି। ହଁ, ଏଇଟା ଟିକେ ଆଗରୁ ମୋତେ ରାଗୁଥିଲେ